ଟିକେ ଖୋଲିକି ଦେଖଉନ, ଆଉ ଟିକେ ଭଲରେ ମାଡ଼ କରୁନ। ଟିକେ ଦେଖିଲେ କ'ଣ ମାନେ ମନ ଭରୁଛି ନା? ଆମ ପିଲାମାନେ ଦେଖିକି କ'ଣ ଶିଖିପାରିବେ ତମଠୁ? ତମେ ଆଉ ଟିକେ ଖୋଲିକି ଦେଖ, ପିଲାମାନେ ଶିଖିବେ। ତାର ସବୁଠୁ ବଡ଼ କଥା ହେଉଛି ତମେ ଟିକେ ଦେଖିଲେ ବଦନାମ ହେଇପାରୁନ। ଆଉ ଟିକେ ଭଲ ଭାବରେ ଖୋଲିକି ଦେଖ, ଦେଖିବ ବହୁତ ଭଲସେ ବଦନାମ ହେଇପାରିବ। କ'ଣ କିତନେ ଦିନों के बाद मिले हो? ତମେ ଯେଉଁଟା ଦେଖେଇଲ ଏଇଟା ଅଛି ତ ତମର। ମୋତେ କାହିଁ ଲାଗୁନି ତମର ଯେମିତି ରୂପ ବେଶ ପାତି ମାଙ୍କଡ଼ ପୁରା ଦୁଷ୍ଟ, ଏସବୁ ମାନେ ଶୁଖିକି ଚେମୁଡ଼ି ଯାଇଥିବ। ଆଉ କେତେ ଦିନ ପରେ ମିଶିଲେ କ'ଣ ମଜା ଆସିବନି। ଖାଇଯା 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 ରେ। ଆହା, ଭାଉଜର କେତେ ଦୁଃଖରେ ଭାଉଜଙ୍କ ବେଲୁନ ଯେଉଁ ସାଇଜ୍ ହେଇଛି ସେ ବେଲୁନକୁ ମାନେ ଚିପି ଫଟାଇବା ପାଇଁ ହେଲେ କିଏ ନାହାନ୍ତି ତାଙ୍କ ପାଖରେ। ସେ କେମିତି କ୍ଲିବିଲା ହେଇକି ଦୌଡ଼ୁଛନ୍ତି ଦେଖୁନ। ଭାଉଜ ଆସ୍ତେ ଆସ୍ତେ, ନହେଲେ ଶିକା ଛିଡ଼ିଯିବ, ବେଲୁନ ଫାଟିଯିବ ଯେ। ସତରେ ନା କ'ଣ ଭାଉଜ? ଆହୁରି ଅଛି, ଆହୁରି ଅଛି ଯେ ତମେ ଯେଉଁ କହୁଛ ଗିନାରେ ଭର୍ତ୍ତି କରିଲେ ଗିନାରେ ରହିବନି ବା। ଆଉ ତମର ଯେଉଁ ଜିନିଷ ହେଇଛି ସେସବୁ ମାନେ 10 କେଜି ହାଣ୍ଡି ଆଣିଲେ ଏକା ସେଥିରେ ଚିପୁଡ଼ିଲେ ରହିବ। 10 କେଜି ହାଣ୍ଡି ଆଣିବ, ତାକୁ ଚିପିବ ଯଦି ସେସବୁ ଜିନିଷ ସେଥିରେ ବାହାରିକି ରହିବ। ଆଉ ଏ ଗିନାରେ ରହିବନି ବା। ଡ୍ୟାନ୍ସ ପୁରା ମସ୍ତ ହେଇଛି, ମସ୍ତ ହେଇଛି। ଯେଉଁ ଏକ୍ସପ୍ରେସନଟା ତୁମେ ଦେଉଛ ଖାଲି ଏତିକି କରିଦିଅ ତ ବଢ଼ିଆ ଲାଗନ୍ତା। କ'ଣ କହିଲ, ଏଇ ଯେଉଁ ଖଟ ଦାଢ଼ରେ ଗୋଟେ ସାଇଜ ଅଚଞ୍ଚା କିଳା ଗୋଟେ, ନହେଲେ ତୋର ଶାବଳଟେ ଯେ ବାନ୍ଧି ଦିଅନ୍ତ, ସେ ତ ଏମିତି ଏମିତି କଲା ସେ ଯାଇକି ବାଜନ୍ତା ଜିନିଷକୁ। କି ମଜା ଲାଗନ୍ତା କହିଲ। ତ ଗଲୁ ମରି ଯାଆନ୍ତା ଆଉ।